गेला वारा वाहून गेला खडवा अरे पाणी अडवा अरे पाणी जिरवा अरे पाणी अडवा पाणी जिरवा पाणी अडवा पाणी जिरवा रे ଅଛନ୍ତି ଭାଇ ଏ ଭାଇ आला वारा गेला वारा वाहून गेला खडवा अरे पाणी अडवा अरे पाणी जिरवा अरे पाणी अडवा पाणी जिरवा पाणी अडवा पाणी जिरवा रे एक्सक्यूज मी कौन है रे? क्या हुई? What happened? ବହୁତ ଦୂର ଅଛି ତମର ଟିକେ ନ ହବ ଭାଇ अच्छे नहीं से करंट ନା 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 ତମେ ଭୁଲ ଜାଗାକୁ ହାତ ମାର ମୁଁ ମୁଣ୍ଡ ଗଣିତ ଅଫିସରେ ଅଛି ତମର କେତେଟା ଗଣିବା मोर के कौन गणिबो बोली कहलानी मोर तो गोटे बाध्य करछन आ भारी पार ନା ନା ତମେ ପୁଣି ଭୁଲ ଜାଗା ହାତ ମାରିଲ ମୁଁ ଖାଲି ତମର ନାହିଁ ସମସ୍ତଙ୍କର ଗଣିବାକୁ ଅଛି ए नानो ए बाड़ी छे कौन समझ के रास्ता मारी बोली कहलानी ମୁଁ ସମସ୍ତର ଗଣିବାକୁ ଆସିଛି ତମେ ହାତ ଆଡ କରେନି ତ ଛାଡ ଛାଡ କଥାବାର୍ତ୍ତା ତମକୁ ଠିକ କଥାବାର୍ତ୍ତା ଠିକ ନାହିଁ ତମର କହିଲ ତମ ଘରେ ଫ୍ୟାମିଲି ମେମ୍ବର କେତେ ଫ୍ୟାମିଲି ମେମ୍ବର କଣ ଜାଣିପାରୁଛ ଘରର ସଦସ୍ୟ କେତେ ଜଣ ମତେ କୁହ इंस्टाग्राम रे 10K फेसबुक रे 5K यूट्यूब रे 3K थियो सब लाइन मिसा बुडिया करले 17-18K हबो ସେଲି ମିଡିଆର ଆମ ଘରର ଲୋକ ସଂଖ୍ୟା ओहो फिजिकल बारे में बताती हम घरे मो डैड माय मम्मी माय जेजाबा ऑफलाइन अछ ये लोक छाड़ी के पर लोक हो जायछन्ती आ नहीं नहीं ये भी सोइछन तो ताको डाटा टिके ऑफ हो ये तो उठिबे डाटा अथि बुझियो ऑनलाइन तबे आसु तम डैड की काम करंती मो डैड दिन टिके कम काम करंती रात रे बहुत परिश्रम करंती राति रे परिश्रम करंती सकाळे तमे होंती आ अरे नहीं नहीं वो डैड व्हाट्सएप यूनिवर्सिटी तो प्रोफेसर अछन दिन सारा फेक न्यूज फॉरवर्ड करंती राति हेले के मां भोनी सुधा हेले तम मम्मी और ग्रैंड जेजा बापा काम करंती मम्मी टेन कोई आज जेजा तो कैमरामैन ताले मो सेलिब्रिटी खानदान को आस्ती टिके से टिके डॉक्टर मो से टिके ना मोर से द्वारा होई पारी गोटे ब्लॉग नेक्स्ट टाइम एबे गोटे नेक्स्ट टाइम आसले छी सोला से दिन बड़ गोटे गवर्नमेंट एक्टर मिलथला मु गोटे ब्लॉग बने थांदी आलो कोडिया कॉमेडी चैनल रे पका थांदी टाइटल लिखि थांदी मीट विथ मुंडो गणते ऑफिसर मोर व्यू खाली टांगरी पर्वत ऊपर उड़ी थांदा दास इंडिया लोक मिलुଛନ୍ତି नौटा को साईराम बसा की जो आउनी की इंडिया लोक जाउ छाडी जाउछ खाना बने दबा ओ पाइलो लो ये बगान भीतर आउथरे की पसिलानी आ ए छळा मानु को खाली मोन नडिया माछ मानु काई पसंद आसु के जानी छळा आजी आसु तारो दिनु को आजी छळारो मोरो दिने आजी छपकी रहिबी मो कॉलेज रे तळे पड़ जाय थांदा मो बगीचा रे पसिबू मो नडिया खाइबू हई पुआ भलगारेडी पार करी दो बाळ भलगारेडी ना तो पुआ मो पुआ कोन बाळ पुआ तम गछर नडिया ना खाइनी तम नडिया ना मो नडिया तळ नाही ऊपर ऊपर छळा ऊपर कोन नडिया फलानी नडिया नाही सेटा जोड़ा पइरो मु कोन नाही कुंभ पकाई ना कोन
କୁମ୍ଭରେ ରହିବନି ରେ ପୁଅ, ଗଡି ପଡିଯିବ ସେ ନଡିଆ। ଛାଡ ଛାଡ, ତମ ଘରର ସଦସ୍ୟ କେତେ କହିଲ? ଘରେ ମୁଁ ତ ଏକା ଆଉ, ବୁଢୀଟା ଘରେ ଅଛି ଆଉ। ଆଉ ବାଳକ ବାଳିକା କେହି ନାହାନ୍ତି? ବାଳକ ବାଳିକା ଆଉ କେହି ନାହିଁ, ଏକା ବୁଢୀ ଆଉ। କଣ ବଳ ନଥିଲା ନା? ତ ବଳ ଥିଲା ଯେ, ହବାର ପୁଅ ଥିଲା ଯେ କଣ କରିବା, ବୁଢୀ ପରା ରାଜି ହବାନି, କାଟୁଛି। ଏଇଠି 3 ମାସର ଲଭ ଷ୍ଟୋରି ଅଡିଗାରରେ ପଳଉଛି। ଆରେ ପୁଅ ସେ ଟାଇମ ଥିଲା ପିଲା ଅଡିରେ ଯାଉଥିଲେ, ଏବେ ପରା ସବୁ ପିଲା ମୋର ଚଡିରେ ଯାଉଛନ୍ତି। ଖୋଲା ଘର ତ ଡେଲି ହଉଥିବ ଆଉ। ଏ ନଦୀର ଯୋଉ ଛଳ ଛଳ ଆବାଜ ଆଉ ତ କିଛି ଲାଗୁନଥିବ ଆଉ। ଗୀତ ଦରକାର ନାହିଁ ଆଉ। ହଉ, ଆଉ କହିଲ ତମର ଛାତ ଘର ନା ଟିଣ ଘର? ଆମର ଭାଇ ହାଣ୍ଡିଆ ରେଡି ଯେ। ତମେ କଣ କହୁଥିଲ କେହି ନାହାନ୍ତି? ଡ୍ରାଇଭର ବାବୁ ବୋଧେ ଆସିଛନ୍ତି ଗାଡି ଚଲେଇବା ପାଇଁ ଆଉ। ନାଇଁ ଆଜ୍ଞା, ସେ ଡ୍ରାଇଭର ନାହିଁ, ସେ ହେଲା ମୋ ଭାଇ। ହାଣ୍ଡିଆ ଭିତରେ ତିଆରି କରୁଥିଲା ତ। ହଉ ହଉ, ଯାହା ହେଲାଣି ହେଲେ ଆପଣ ବସନ୍ତୁ, ମୋର ଟାଇମ ହେଲାଣି, ମୁଁ ହାଣ୍ଡିଆ ଟିକେ ପିଇକି ଆସିଲା ପରେ ଆପଣଙ୍କର ନାଇଁ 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 ନାଇଁ, ମୋର ସିଆଡେ ଅନେକ କାମ ଅଛି। ନାଇଁ, ତମେ ଏବେ କୁହ, ମୁଁ ଯାଉଛି। କିଛି ଏବେ ବର୍ତ୍ତମାନ ମୁଁ ହାଣ୍ଡିଆ ପିଇକି ଆସିଲା ପରେ ନାଇଁ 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 ନାଇଁ। ଏ ଭାଇ ଆସ, ନହେଲେ ପିଇଦେବି ଏକୁଡିଆ ଏକୁଡିଆ। ବାବୁ ତମେ ଏଇଠି ରୁହ, ମୁଁ ଆସୁଛି ବାବୁ। କଣ ପିଇ ଦେଇଲେ କହିଲେଣି କଣ? ହାଁ? ନାଇଁ ମୁଁ ଯାଉଛି, ମୁଁ ଯିବି କି ଯିବି? ନାଇଁ ନାଇଁ, ଆପଣ ରୁହନ୍ତୁ ଏଇଠି, ମୁଁ ଆସୁଛି କହିଲି ବା, ଟାଇମ ହେଲାଣି। ଆପଣ ପିଇବେ କି? ନାଇଁ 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 ନାଇଁ, ପଲା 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 ପଲା। ଦି ଭାଇ ଯା ଗୋଟେ ଗୋଟେ ଧରି ଦଉଛନ୍ତି, ଆମର କଣ ଟିକେ ପ୍ରେଷ୍ଟିଜ ନାହିଁ? ଗେଷ୍ଟ ପରା ଆମେ। ଯାଚିଲେନି ହେଲେ ଗ୍ଲାସ ହେଲେ, ସେ ପାଣି ତ କଲା ବାଇଆ ଆଉ। ଯା ଶଳା, ନାଲି ପାଣି ଲୋକଙ୍କୁ ବାଇଆ କରୁଛି, ଆଙ୍କୁ ଧଳା ପାଣି ବାଇଆ କଲାଣି ଆଉ। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଭାଇ ରେ ଆଜି ବି ପିଇବେ, କାଲି ବି ପିଇବା, ଯିବା ମରି ଯିବା ମରି। ରେ ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ମଦୁଆ ହେବି ନାହିଁ, ମଦ ମୁଁ ପିଇବି ନାହିଁ, ମଦ ମୁଁ ପିଇବି ନାହିଁ। ଭାଇ ରେ ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ମଦୁଆ ହେବି ନାହିଁ, ମଦ ମୁଁ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦ ମୁଁ ପିଇବି ନାହିଁ, ପିଇବି ନାହିଁ। ଆସିଲେ କଥା। କି ଯୋଡି, ଜଗା ଭଳିଆ ଯୋଡି ଆଉ, ମିଶିକି ଗାଡି ଚଲଉଛନ୍ତି ଆଉ। ଭାଇ ଆସ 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 ଆସ। ମଦ ପିଇବି ନାହିଁ, ନାଇଁ ନାଇଁ ପିଇବି ନାହିଁ, ଉଠେଇକି ଆଣ, ଉଠେଇକି ଆଣ। କଣ ହେଲା? ହେଲା ଗାଈଟା ତ ନାତୁଡା ମାରିଦେଲ। ହେଲା କିଏ ମାରିଲା? ମୁଁ ମାରିନି। କଣ ହେଲା? ଆଉ କଣ ହବ? ମୁଁ ପରା ଆଇଛି, ମୁଁ ମୁଣ୍ଡ ଗଣିତ ଅଫିସରରୁ, ତମ ମୁଣ୍ଡ ଗଣିବି ବୋଲି। ଆମର ମୁଣ୍ଡ ନାହିଁ, ପୁରା ଖରାପ ହେଇଗଲାଣି। ମୁଣ୍ଡ ତମ ନା କଣ? ଖଣ୍ଡି ଦେଉଳ, ଖଣ୍ଡି ଦେଉଳ ତ? ଖଣ୍ଡଧର ଖଣ୍ଡି ଦେଉଳ। ହଁ ହଁ, ସେଇ ଖଣ୍ଡଧର ଖଣ୍ଡି ଦେଉଳ ତ? ନାଇଁ, ଖଣ୍ଡଧର ଖଣ୍ଡି ଦେଉଳ। ଖଣ୍ଡଧର କିଏ ଏଇଟା? ଖଣ୍ଡଧର ଆମେ ଜାଣିବୁ। ତମେ ସବୁ ଜନ୍ମ ହେଇଛ ନା ଉଦ୍ଭାବନ ହେଇଛ? ଆରେ କଣ କହିଲୁ, 100 ଟଙ୍କା ଦେ ଆମେ ହାଣ୍ଡିଆ ପିଇବୁ। ଆଉ ମୁଁ ପଇସା କୋଉଠୁ ଆଣିଛେ? ଭାଇ ତୁ 100 ଟଙ୍କା ଦେ ଆରେ ଆମେ ମୁଁ ହାଣ୍ଡିଆ କୋଉଠୁ ପଇସା ପିଇବୁ। ଆଣିଛେ? ଆରେ ପଇସା 100 ଟଙ୍କା ଦେ ଆମେ ହାଣ୍ଡିଆ ପିଇବୁ। ବଳତ୍କାର କରିଦେବେ। ଏପ ଦେଖିକି ବୋଧେ ଭୁଲ ଜାଗାକୁ ପଳେଇ ଆଇଲି। ନା, ଆଉ ଟିକେ ଯଦି ରହିଥାନ୍ତି ମତେ ବଳତ୍କାର କରିଦେଇଥାନ୍ତେ ଏ ଦି ଜଣ। ହାଁ, ହାଣ୍ଡିଆ ବାଳା ପଇସା ଦେ। ଏଇଟା ହାତୀ, ନା ଏଟା ଘୋଡା, ମେଣ୍ଢା, ଛେଳି, ଏଟା ମେଣ୍ଢା, ହାତୀ, ଘୋଡା, ମଇଁଷି, ମେଣ୍ଢା, ଛେଳି, ହଣ୍ଡା, ହାତୀ, ବାରହା। ନାଇଁ ନାଇଁ, ଘୋଡା ଏକା ଲାଗୁଛି। ନାଇଁ ବଣ ହାତୀ, ଗାଈ, ଗାଈ ନାଇଁ, ଛେଳି, ନା ଏଟା ଗେଣ୍ଡା, ପିମ୍ପୁଡି, ଫାଇନାଲ ପିମ୍ପୁଡି।
ଓହୋ, ଏତେ ସମୟ ପରେ ଭଦ୍ର ବ୍ୟକ୍ତି ଯେ ମିଳିଲେ। ତାଙ୍କ ଉପରୁ ତଳୁ ପୁରା ବହି ପଡୁଛି ଭଦ୍ରତା। କାଉଡୁ ବଗଉଡୁ ଖେଳୁଛ ନା କଣ? ମଇଁଷି ଛେଳି ପିଲୁଆ ହରିଣ ମେଣ୍ଢା ଭାଇ ଟିକେ ଶୁଣିଅ। ଜଣା ଭାଇ ହାତୀ ଏକା ନାଇଁ ବାଘ ଏକା ଭାଇ ଟିକେ ଶୁଣିବ କି? ନାଇଁ ମଇଁଷି ନାଇଁ ବିଲେଇ ଓ ଭାଇ କଣ କାନ୍ଧରେ କଣ କିଳ ପୁରା ଦେଇଛ ନା କଣ? ଶୁଣିନ ତମେ କଣ ହେଲା ଗୋଟେ କଥା ଅଛି ଏଇଟା। କୁଆଡେ ଆସୁନ ଏଇଟା ଆସ। ଏ ଭାଇ ତମେ ସେଇ କଣ ଛାଡ ଏଠି ବସିଲ କଣଟା କହିଲ ହାତୀ ନା ଛେଳି ନା ମେଣ୍ଢା ନା ଘୋଡା ନା କଣ ଏକ୍ସପେରିମେଣ୍ଟ କରିବାକୁ। ତମକୁ କଣ ଲାଗୁଛି? ମତେ ହାତୀ ଭଳିଆ ଲାଗୁଛି ଜଙ୍ଗଲି ଭାଲୁ ଭାଲୁ କନଫର୍ମ। ନା ନା ଛେଳି ଭଳିଆ ଲାଗୁଛି ଘୋଡା ଭଳିଆ ଲାଗୁଛି ନାଇଁ ମଇଁଷି ଜଙ୍ଗଲି ଭାଲୁ ତ ମୋର ଏକ୍ସପିରିଏନ୍ସ ଅଛି। ତମେ ବୁଝିପାରୁନ ମୋର ଏକ୍ସପିରିଏନ୍ସ ଅଛି। 12 ବର୍ଷର ଏକ୍ସପିରିଏନ୍ସ ଅଛି। ଜଙ୍ଗଲି ଭାଲୁ କନଫର୍ମ କନଫର୍ମ ସେ କହିଲା ନିଶ୍ଚୟ। ଏକ୍ସପେରିମେଣ୍ଟ ପରେ କରିବା। ତମେ ଆସ, ତମ ସହିତ କଥା ଅଛି। ଆସ ସାର୍ କଣ କଣ କାମ? ତମେ ଆସୁନ। କଣ ବସ ବସ ବସ। ସାର୍ କୁହ ବେ ଧୈର୍ଯ୍ୟ ଟିକେ ଧର। କହିଲା ଧୈର୍ଯ୍ୟ। କୋଉଠି ଅଛି କହିଲ ତମ ଘରେ କେତେ ଜଣ ଅଛନ୍ତି? ଘରେ କେତେ ଜଣ ଅଛନ୍ତି? ଘରେ ହଁ ଘରେ କେତେ ଜଣ ଅଛନ୍ତି ମୋର ମନେ ନାହିଁ କେତେ ଜଣ ଅଛନ୍ତି? ଇଏ ତ ଗୋଟେ ବ୍ଲଗ କରିବ ମୋ ସହିତ କହିଲାଠୁ ଆଉ ଝିକା ଉଠରା କରିଥିଲା। ଇଏ କାଲା ସେ ଦୌଡା 3 ମାସର ହବ। ଆଜ୍ଞା ଭଲ ହେଲା କହୁନାହାନ୍ତି ମୁଁ ଉପର ଅଫିସରୁ ଆସିଛି। ଆଜ୍ଞା ନମସ୍କାର ନମସ୍କାର ତମ ଘରେ କେତେ ଜଣ ସଦସ୍ୟ? ଚାଉଳ ବାଣ୍ଟୁନି ବୋଧେ ନାଇଁ ପଇସା ବାଣ୍ଟୁନି ସାରେ ଆମର ଗୋଟେ ଛେଳି ଖରାରେ ମରିଯାଇଥିଲା ଯାହା ଦେ ଟିକେ ଅଧିକ ପଇସା ଦଉନି ମୁଁ ତମ ଘରେ କେତେ ଜଣ ସଦସ୍ୟ ଗଣିବାକୁ ଆସିଛି। ମୁଣ୍ଡ ଗଣତି ଅଫିସରୁ ତମେ ନାଁ ଯାହା କହିଲେ ମୋ ମୁଣ୍ଡା ଖାତରେ ଚଢେଇବି ମୁଁ। ସଦସ୍ୟ ଗାଈ ଗୋରୁ ଛେଳି ମେଣ୍ଢା ସେଟା ଗଣୁଛନ୍ତି ବୋଧେ ନା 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 ଖାଲି ମଣିଷ। କଣ ମଣିଷ ମଣିଷ ସାରେ ଆମ ଘରେ ମାଇକିନା ସାନ ଭାଇ ତା ସାନ ଭାଇ ଆମ ମାଇକିନାର ଗୋଟେ ପୁଅଟେ ଏତିକି ନବେ ତା ସାନ ଭାଇ ତା ସାନ ଭାଇ ମାନେ ତମେ 3 ଭାଇ। ତିନି ଭାଇ ତିନି ଭାଇ ମାଇକିନାର ପୁଅ ମାନେ ତମ ପୁଅ ତମ ପୁଅ ହଁ ମୋ ପୁଅ ଛୋଟଟା ମାନେ 5 ଜଣ। ଆଉ ସିଧା ସିଧା କହୁନ କିନ୍ତୁ ବୁଲେଇ ବାଙ୍କେଇ କହୁଛ। ସାରେ ମୋ ପୁଅ ମିଶେନି ସେ କାଲକୁଲେଟରରେ ଆସୁନି ମାନେ 5 ବର୍ଷ ହେଇନି? 5 ବର୍ଷ ହେଇଗଲାଣି 8 ବର୍ଷ ସେ ସ୍କୁଲ ଯାଉଛି ତ ସ୍କୁଲରେ ତାର ଗଣିତ ହେଇଯାଇଛି। ଆପଣ ଗଣିଲେ ଦେଶ ଜନସଂଖ୍ୟା ବଢିଯିବନି। ତମେ ତମ ପଛ ସମ୍ଭାଳ। ଦେଶକୁ ସମ୍ଭାଳିବା ପାଇଁ ଲୋକ ଅଛନ୍ତି। ପଛ ସମ୍ଭାଳିବ କାହା ପଛ ସମ୍ଭାଳିବ ତମ ପଛ ମୋ ପଛ ଦେଶ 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 ତମର ସ୍ମାର୍ଟଫୋନ ଅଛି କି? ସ୍ମାର୍ଟ ଫୋନ ମୋବାଇଲ ମୋବାଇଲ ସାରେ ମୋବାଇଲ 2 in 1 ତମ ସେଟା ମୋବାଇଲ ନା 20 ଟଙ୍କା ବାଇଡିଂ ଖାତା? ବାଇଡିଂ ଖାତା ତ ଛାଡ। ତମର 2 ଚକିଆ କଣ ଯାନ ଅଛି? 2 ଚକିଆ ଯାନ ଅଛି ନା ଆମ ଯୋଉ ସାଇକେଲଟା ଅଛି ପଛ ଚକାଟା ନା ମୋ ପୁଅ ଗୁଡି ଚଳଉଛି ତାହେଲେ। ଆଉ ବାଇକ ଗୋଟେ ଅଛି ନା ବାଇକଟା ଅଛି ଯୋଉ ସେଇଟା ସାରେ ଷ୍ଟାର୍ଟ ହଉନି ଚକିଆ ମାରୁଛି 3 ଭାଇ ଯାକ ହେଲେ ଷ୍ଟାର୍ଟ। ତାହେଲେ ତାକୁ ସାଇକେଲ କାହିଁ କହୁଛ? ତାକୁ ଠେଲା ଗାଡି କହୁନ। ସେ କଣ ପେଲିଆ କଥା କହୁଛି ଠେଲା ଗାଡି ଠେଲା ଗାଡି ହଁ ସାର୍ ଠେଲା ଗାଡି ନା ତମକୁ ଯଦି ପେଲା ପେଲି ପାଇଁ ଦରକାର ତାହେଲେ ମତେ ଡାକିବ। ମୁଁ ବି ତମ ସହିତ ଟିକେ ସାହାଯ୍ୟ କରିବି।
ଆମେ କାଟି ସାର୍ ଆପଣଙ୍କ କାମ ନାହିଁ କାମରେ ଡାକିଆ ହଁ କାମ ପଲେ କାମ ଡାକିଆ ବୋଲେ ଡାକିଆ ଡାକିଆ ଆଉ ଏକ 3 + 1 4 ନାଇଁ 3 ଜଣ କାଟି ନାଇଁ 3 ଜଣ ବାକି ସାର୍ ଆମେ କାଟି କାଟି ଆପଣ ଡ୍ୟୁଟି ପଡିବ ଯେତେବେଳେ ଡାକିବ ପରେ ଆଉ ହଉ ତାହେଲେ ତମେ 3 କର ମୁଁ ଯାଉଛି ଆଉ କର ସାର୍ ଚାଉଳ ଚାଉଳ କଣ ହେଲା ପଇସା ପଇସା ହଁ ପଇସା ଖେଳି କଥା ସାର୍ ଛେଳିଟା ଖରାରେ ମରିଯାଇଛି ସାର୍ ଛେଳିଟା ବୁଝୁନ ସାର୍ ଟିକେ ଆର ବର୍ଷ ଦିଆ ହବ ସାର୍ ଆର ବର୍ଷ ସାର୍ ଛେଳିଟା ମରିଯାଇଛି ସାର୍ ଛେଳିଟା ମରିଗଲା ସାର୍ ମୁଁ ସାର୍ ମୋ ମରି ଚାକିରି ପକେଇବି ଧର। ଛେଳିଟା ମରିଗଲା ସାର୍ ସାରେ ହାଣ୍ଡିଆଟା ବୋଧେ ଚାଉଳ ହାଣ୍ଡିଆ ଅସଲି ଦରକାର ନାହିଁ ଗୋଟେ ବି ଯୋଉଟା ବି ଗୋଟେ ନେଇଯାଅ ମୁଣ୍ଡା ହାତ ମୁଣ୍ଡା ଧର ବାଳ ପଇସା ମିଳିବନି କି ଚାଉଳ ଛେଳିଟା ମରିଗଲା ଛେଳି କଥାଟା ସାର୍ ଛେଳିଟା ମରିଗଲା ପହଲା କଣ ଧାଇଁ ଧାଇଁ ପହଲା ରେ କଣ କରିବା ନେକ୍ସଟ ଜଗିଆ ଆଉ କିଏ ଗୋଟେ ଆଇଲେ ହଁ ହଉ କଣ କହୁଛୁ ଚାଲ ମିଳିଲା ମାଗଣାରେ ଚାଲ ଚାଲ ନା ମୋ ଦେଇ ଚାକିରି କର ଚାକିରି ବାକିରି ସବୁ ଛାଡି ଦେଇ ସୁରାଟ ପଳେଇ ଆଉ ହେଇପାରିବ